ଆଜି ଫାଷ୍ଟ ଡଙ୍ଗାରେ ନା ଡଙ୍ଗା ଷ୍ଟାର୍ଟ ହେଲା। ଏବେ ଆମର ଡଙ୍ଗା ଚାଲିବ। ଡଙ୍ଗାରେ ଆଜି ମୋର ଫାଷ୍ଟ। ମୋତେ ଡର ଲାଗୁଛି ଯେମିତି ହଲୁଛି ଡଙ୍ଗା ନା ତଳକୁ ଯାଇଥିବି। ସେପଟେ ଆଉ ଗୋଟେ ଡଙ୍ଗା ଆସୁଛି। ଡଙ୍ଗାରେ ଲୋକମାନେ ମଧ୍ୟ ଅଛନ୍ତି। ଆମର ସ୍କୁଟିଟା ମଧ୍ୟ ଗାଡ଼ିରେ ରହିଗଲା ଡଙ୍ଗାରେ। ଡଙ୍ଗାଟା ଆମର ଛାଡ଼ିଲା। ସାମ୍ନାରେ ଜଣେ ଭାଇ ବାଡ଼ି ଧରିକି ଛିଡ଼ା ହେଉଛନ୍ତି। ପଛରେ ଆଉ ଜଣେ ରହୁଛନ୍ତି। ଡଙ୍ଗା ଉପରେ ପଟା ଅଛି କିନ୍ତୁ ମୋତେ ଡର ମାଡ଼ିଲେ ତଳେ ପଶି ଯାଉଥିଲା ଏଇଟା। ଦେଖ ସେଇ ଡଙ୍ଗାରେ ମଧ୍ୟ ବାଇକ୍ ଯାକ ଅଛି। ଲୋକମାନେ ମଧ୍ୟ ଅଛନ୍ତି। ଆମ ଡଙ୍ଗାରେ ଆଉ ବେଶୀ ନାହିଁ। 6 ଜଣ ମାତ୍ର ଅଛି। 6 ଜଣରୁ 4 ଜଣ କଷ୍ଟମର, ଆଉ 2 ଜଣ ଡଙ୍ଗା କାମ କରୁଛନ୍ତି। ବହୁତ ମଜା ଲାଗୁଛି।